ହଁ ଠିକ ତମରି ଭଳିଆ ସୁନ୍ଦର। ହଁ ଏବେ ଆଣିଦଉଛି। ଦେଖିଲା ଅସଲ ରୂପ, ଏବେ ପାଣିରେ ବୁଡ଼ିକିରି ମରିବ। ସେଇଟା ତ ଛୁଆ ପିସାଚ ଥିଲା, ଏଇଟା ତ ମା ପିସାଚ। ଫୁଲ କୋଠୁ ଆଣିଲ? ପୋଖରୀରୁ, ଲଭଲି ଜିଦ କଲା ସେଥିପାଇଁ ପାଣିରେ ପଶି ନେଇ ଆସିଲି। ବସ ଅଣ୍ଟାଏ ପାଣି ଥିଲା। କଣ ଭାଇନା, ମିଛ ମିଛ ସବୁ ମିଛ। ଦେଖ ଦେଖ, ପାଦ ନାହିଁ, ଶୂନ୍ୟରେ ଝୁଲୁଛି। ଦେଖ ଏଇଟା ପାଗଳଟା ନା କଣ? ତମ ପା ନିଜେ ତ ପାଦ ଧରୁଛ, ଆଉ କଣ କହୁଛ ପାଦ ନାହିଁ? ଦେଖ ଏଣିକି ସକାଳ ସକାଳ ମଦ ପିଇବା ବନ୍ଦ କର। ସକାଳ ସାଥିରେ ଥାଏ ସୂରୁଜ ଯେମିତି, ରହିଛି ରହିବି ତୋର ସାଥିରେ ସେମିତି।